भला बुझे झी नमस्कार हाथ टेकी पाद छुई मुंडिया पिला तमें मम्मी की मुंडिया वाइना जा पेट बाहर खाया हो खाली मुंडिया एडिटिंग कर जी देख तू बुरी देखनी है मुझे देखनी लक्की एंड कैल बहुत सा हाँ तो ठीक है भाई भाई भोली ना सिट्टी दवा कुछ दे दे के जाए थे लो देख क्या मोटा वो देख लो फिट्टे दवा की सिगुरु गुरिया है जो काले से जी फिट्टे दे मैं सिगुरु पुणे रोज सही करूँ समस्ते पूरा पूरा मम्मी मम्मी चिकेन मटन कर ଏଇଟା ପିଲାଦିନ ଥିଲା ମୋ ପାଖରେ ଏବେ ବଡ ହେଇଗଲା ବୋଲି ଏବେ ବାହାନା ବାହାର କରୁଛି ବୋଲି ସମୟ ହଉନି ମୋର ଅଫିସରେ କେତେ କାମ ହେଲା ଦିଦି କଣ କରିବି ଘରର ଟେନସନ ଘରର ବୋଝ କିନ୍ତୁ ଯାହା ହଉ ତା କାପା ମିନିଟରେ ସେ ଘର ବନେଇଦେଲା ତା ବୟସର ପିଲାମାନେ ଯୋଉ ପୁପୁ ବୋଝ ଆଣିଲୁ ମୋ ପାଖରେ ସେଠି ଭାଙ୍ଗିଦେଲୁ ନାଇଁ ନାଇଁ ଯୋଉ ଟକି ଜାଣିଲୁ ଯୋଉ ଟକି ଜାଣିଲୁ मटन रोटा के देखा ठीक तो देखा जो पानी अधिक हमने टीपु खाई पार्टी कर सब सीझे कि धनिया पत्र पक झी गरम मसला गुटा देख घाटी देख तल उपर कर घाटबू लुण ठीक ठाक थी देखी दे टे खाने को लेकिन सी जानपर लुण ठीक अच्छे टेस्ट लगे मु सब मसला कसई दे आसिक ढंकी पिता पिता मारद दुनिया लेट देखु पुओ मु मटन कम तेल दे जानी मानस भल मटन आनबी मटन कम तेल दे पूरा अल्प तेल कि चर्बी रहा देख के तेल उपर देखुना ना यमी देखा आज भाईना पूरा भेटिक खाइबे चल तो ये बना हम सालाड आम काकुड़ी वाकुड़ी सजाई अल्प अच्छे बाकी गुड़ा सब आनी ना मुझे टे भेज रे कौन भेजिटेबल गुड़ा सब आनी रश्मिता खाइबे ये करा सड़ा खाऊनि कि ना गदेले कौन हम खाली मटन टी कौ सुड़ सुड़ कि नहीं खाइबी आउ कि खाइबी गाजर देना गाजर पकड़े पिज दे हाँ टमाटो दुटा दे ये अनिलु कंचा लगा दे रखीदे चल तुम पार्टी के कर दे नानी जो सालाड बे काट भात कौन मामा मु भी से एक मत नहीं मम्मी आई सब तक कुकुर बिल्ला नहीं छाड़ देवी तू ये कालू बालू कुछ आज
नानी भाई ठिया हेले ଭାଇ ଯେମିତି କରନ୍ତି ବାବୁ ଆସେ ଶଳା ଭିଣୀଙ୍କର ଖାଇବା ଜମିଲା ବାବୁ ଲୁଣ ପକେଇ ଦଉଛି ଧାନ ଟିକେ ସବୁ ରେଡ଼ି ଖାଏ ଆମର ଆମ ହେଇଥିବ ଆଉ କିଛି ଧନ ତମକୁ ଦେବି କିରେ ଦେଖୁନୁ ଗୋଟେ ପିଲା ଭାତ ଖାଇଛି ଭାତ କେମିତି ଗଦେଇଛି ଥାଳି ଆଉ ମଟନ ମଟନ ଦେବି କି ତମକୁ ସବୁ ନା ତାହେଲେ ଆମେ ବସ ଆସ ଇଏ କ'ଣ ଯେ ଆମେ ଦୂରେଇ ଗଲୁ କହିକି ଏଠିକା ନା ଝିଅ ଗୋଟେ ଥାଳି ଭାତ ରଖିଦେଇଥିବ ଭାତ ଇଚ୍ଛା ହଉନି ମମି ଥରେ ମୁଁ ଖାଇଦେବି ଖାଉନୁ ଖାଇବି ଗୋଟେ ଖାଇବି ମୋ ଖାଉନୁ ନା ଲକିଆ ଦୁଇଟା ଦରକାରୀ ଆଣିଛି ଖାଇବ ଜିନିଷ ଖୁଆଇ ଦେ କହ ଯଦି ପେଟରେ ଝିଅଟା ଅଛି ସେଟା ଭଲକି ଗୁଲଗାଲିଆ ହେଇକି ଜନ୍ମ ହଁ ମୋ ମମି ଭଳିଆ ପୁରା ଡୁବୁଲି ମୋ ମମି ରଶ୍ମିତାକୁ ଖୁଆଇ ଦବ ଫାଷ୍ଟ ବାଇଟ୍ଟା ତୁ ମମି ମୁଁ ନ କହିଥିଲି ତ ଫଳମୂଳ ହେରିକା ଧରି ଯାଇଥାନ୍ତୁ ନା ଭଲ ଲାଗୁଛି ଝିଅ ଏଇଟା ସାତ ଦକ୍ଷ ମଲ ରାଗ ଗରା ସେ ଖାଇଯିବ ଏମିତି ହଁ ପଞ୍ଚାଶ ବି ଦେବ ସେ ତା ମଟନ ଖଣ୍ଡେ ଖାଇଦେ ଖାଇଦେ ଚାଲିଛି ମା ଝିଅଙ୍କର ଖୁଆଇ ମୋତେ ଖୁଆଇ ଦେଉନୁ କିଲେ ଟିକେ ମୁଁ ବି ପ୍ରେଗନେଣ୍ଟ ଅଛି ପୁରା ଟିକେ ଲଙ୍କା ପଡିଥାନ୍ତା ଏବେ ଖାଇକି ସାରିଲିଣି ମଟନ ଟା ଆହୁରି ଟେଷ୍ଟ ଥାନ୍ତା ଇଏ ହାତ ବାଜିଛି ବୋଲି ସାର ତମ ପାଣି ଚାଲିଲା ସତ କଥା ନାଇଁ ଭଲ ଲାଗୁଥିଲା ରାଗ ହେଇନଥିଲା ଆମ କ୍ଲାସ ଲକି ଫୋନ କରିଥିଲା ଯେ ଆମ କ୍ଲାସ ଲିଜା ଗୋଟେ କଥା ପଚାରିବି ମାଉସୀ ଆଜି ପର୍ଯ୍ୟନ୍ତ କେମିତି ଏମିତି ହେଇକି ଅଛନ୍ତି ମୋ ମମି ହେଇଥିଲା ସମସ୍ତେ ତାଙ୍କ ଆଗରେ ଇଏ ହେଇଗଲେଣି ମାଉସୀ ପୁରା ଏଭଳି ମୋ ସାଙ୍ଗ ସହିତ କଥା ହୁଅନ୍ତି ଆଲି ଚାଦି ନନ୍ଦନକାନନ ଯାଉଥିଲୁ ବୁଲିବାକୁ ଇଏକୁ କହିଲେ ହାତରେ ନୁହଁ
ଇଏ କଣ କରିଛି ହେଲମେଟଟା ହାତରେ ଧରିଛି ପୁରା କାନ୍ଦିକି ଆଉ କହିଲା ମୋ ଜମା ଦେଖିବି ନାହିଁ ଜାଣିପାରିବନି ସେ ଫଟୋ ଉଠେଇଲେ ଦେଖିଦେଇଛି ତାପରେ ସେଠୁ ମୁଁ ରିଟର୍ନ ଆସିଲି ସେଠୁ ମତେ ସାଲେରୀ କେତେ ମୁଁ କହିଲି ସାଲେରୀ କେ କଣ ମିଳିବ ଯେ ନା ସିଏ କିଏ ମତେ ଖାଲି ଖୁଟେଲା କହିଲା ସିଏ କିଏ କହ ମୁଁ କହିଲି ସାର୍ ଦେଖନ୍ତୁ ଫଟୋ ଇଏ ହଉଛି ମୋ ଫ୍ୟାମିଲି ମୁଁ ଆସି ମୋ ମା ନା ସେ ଲାଗୁ ନାହାନ୍ତି ଆଉ ତମ ମା ଭଳିଆ ମୁଁ କହିଲି କଣ କହିବି ସେଠି ମୁଁ କହିଲି କାଟିଛି ସାର୍ କାଟିଛି ସେଠୁ କାଟିଦେଲି ସତରେ ସାପ ଖାଲି ରାମଚଣ୍ଡୀ ମନ୍ଦିର ମମି ହେରିକା ଯଦି ସକାଳୁ ଯିବେ ଏଇନା ମମି କହିଲା ଟିକେ ଯାଇକି ମନ୍ଦିର ଦର୍ଶନ କରିଦେଇ ଆସିବା ଯାଉଛୁ। ତ ଆମେ ସମସ୍ତେ ସାଙ୍ଗ ହେଇକି ମନ୍ଦିର ବାହାରିଗଲୁ ଆଉ ମୁଁ ମନ୍ଦିରକୁ ଯାଇନଥିଲି, ଭାଇନା ବି ଯାଇନଥିଲି। ତ ଆମେ ଦୁଇ ଜଣ ତଳେ ବସିକି କିଛି ଗୋଟେ କଥା ହେଉଥିଲୁ, ଡିସ୍କସନ୍ କରୁଥିଲୁ। ତ ମମି ହେରିକା ସମସ୍ତେ ମନ୍ଦିରକୁ ଗଲେ, ଏବେ ମମି ଚାଲନ୍ତୁ ଦେଖିବେ ସନ୍ଧ୍ୟା ଆଳତି। ଉପରକୁ ଚାଲୁ ଆଇ ହେରିକା ସମସ୍ତେ ଆମେ ଅଛୁ, ଆମେ ଉପରକୁ ଉପରକୁ ଏବେ ଯାଉଛୁ। ମା ରାମଚଣ୍ଡୀ ପାଖରେ ପହଞ୍ଚିବୁ, ତାପରେ କଥାବାର୍ତ୍ତା ହବୁ। ଆମେ ବି ଚଢ଼ି ଚଢ଼ି କବି ଇଏ ହେଇଗଲୁଣି, ମାମା ଆସିଲାନି ଉପରକୁ, କେଜଣେ କ'ଣ ପାଇଁ ଆସିଲାନି। ମୁଁ ଆଇ ଲକି ଦିଦି ମାମୁଁ ଆଇଛୁ, ସାହେବ ବି ଆଇଛି ମନେ ନାହିଁ। ରାମଚଣ୍ଡୀ ପାଖରେ ପହଡ଼ ବି ପଡ଼ିବ, ଓଳାଓଳି ବି ହେଲାଣି। ଆଇ ଆଉ ଟିକେ ଲେଟ୍ କରିଥାନ୍ତୁ। ତ ଏଇଠି ସମସ୍ତେ ଆସିକି ସାୟଦ ପହଞ୍ଚିଗଲେ, ହଁ ପହଞ୍ଚିଗଲେ। ତ ମୁଁ ଯେହେତୁ ଯାଇନଥିଲି, ତ ଭିଡ଼ିଓ ଯାହା ସେମାନେ ବନେଇଛନ୍ତି ମୁଁ ତାକୁ ଏବେ ଏଡ଼ିଟ୍ କରୁଛି। ଦେଖନ୍ତୁ ମାଆର ମୁହଁ କେତେ ସୁନ୍ଦର, ତା ସହିତ କେତେ ମନ୍ଦାର ଫୁଲ ସେ ଲଗେଇଛି, ପୁରା ଟୁଇଁ ଟୁଇଁ ଆଖିରେ ସେ ଚାହିଁଛି, ହସୁଛି ବି, ପୁରା କୁନମୁନ୍ ହେଇକି ହସୁଛି। ମୁଁ ତା ଫଟୋ ଦେଖିଲି ସାଙ୍ଗେ ସାଙ୍ଗେ ଆସିକି ମାନସ ପାଖରୁ ତଳେ ଦେଖିଲି, ମୁଁ କହିଲି ଦେଖି ଆଜି ମାଆର ମୁହଁଟା। ତ ଦେଖୁ ଦେଖୁ ମାନସ କହିଲା ଦିଦି ଆଜି ହସୁଥିଲେ ନା, ମୁଁ କହିଲି ହଁ ହସୁଥିଲେ। ତ ଆଗକୁ ଆପଣମାନେ ବହୁତ ସୁନ୍ଦର ସନ୍ଧ୍ୟା ଆଳତି ଦେଖିବେ, ତ ଆପଣମାନେ ବି ସନ୍ଧ୍ୟା ଆଳତି ଦେଖନ୍ତୁ ଆଉ କେମିତି ଲାଗୁଛି କୁହନ୍ତୁ। ଏ କାଇଁ ତାଙ୍କ ସାଙ୍ଗରେ ଲାଗୁଛୁ, ତୁ ଦୁଷ୍ଟ ହଉଛୁ, ତୁ ଅଛୁ ଡନ ଦିଅ। ମୁଁ ଡାକିବି ମାନସ ଯାହା କହିଥିଲି ତାପରେ ଡାକି ସୁଧାକର ଫୁଲ ପଡ଼ିଲା
लक्की मुरली मुरली और साहुन भाई जुआड़े भाज सारी माने ये अड़ छोड़ रहे ताको ताको लक्की के देला नहीं रागी की मामा से कौन से मामा से बहुत तोड़ के मामा एक बहुत जनों की कुछ तारों ही करेगी जो हो जी तारों के लिए करेगी अरे हम पहले मोबाइल के देखो के चला को अरे बहुत तोड़ है तो कुछ नहीं चल को तारी की देख दी मिनट तक खेली तबर सब रूम आड़ के देख एक उन सब बच्चों को वीडियो ना खाली मोबाइल के चला मैं सब बोल चलो जेना करवा घर आम जा मार्केट देवी चलो बिरीयी बन आयो नहीं फुल्लो खाली दुलदल हे जाई केते नचे पूरा खसे छी फुल्लो चढ़ेला हां सब पूरा करे खसिला जान ना रे बाबू ना रे जहान बोला दादा त मली झारडी खाई खाई जाई खाली दुलदल हे फुल्लो खाली खसिला तो मंदिर दर्शन करके मम्मी मानस समस्ते पलै आसला आम मैंने चलू मार्केट पट देखी जीव जेहतु आम प्लानिंग कर नुआ नुआ बिरीयी बनवा शिखी तो मुझे ट्राए करके मो मम्मी खाया को देवी मो मम्मी है रोसे पूरा एक नंबर तो सीए खाइले जदि सी कह भल लगुच तो मुझे जानवी कि मो रोसा सक्सेस है तेणु आम से मार्केट देखि जीव बिरीयी जहाँ जी किणवार अच्छे किणबू ता सहित मम्मी की जब हम कि किणाकिणी करके देवी तो निहाती आपण मैंने आगे ब्लॉग देखिए आ ये आम आसीगलु कौटिकिना आम आसीगलु मो मम्मी पे चूड़ी बुड़ी टी कि मो मम्मी की आपण गोटे कथा ये कही रखी घर चलेबा घर संभाल आज जी गोटे जिनस ना आडजस्ट करवा मानने केमी सबकि शिखा मुझु शिखी आबेबी के पाखे टाँह था अनेसेसरी खर्च कैनी आ सब बेले छुआ मान प्रत्येक जिनस को से ध्यान दिए और आम मानक बहुत ही सब जिन शिक्षा दिए जोटा कि मुखर ही शिखी तो मुझे बेले भी आम मार्केट जी मम्मी यहाँ किणुनु से केवे भी कहानी मैं सब कहीं अजथा खर्च करी कौन पर मो पिलार कहीं अजथा खर्च के भी सी कह मुझा नेबी से नेबी कि तार ना कि मुझे मोर एवं ना
ନାହିଁ ମୁଁ ମୋର ମ୍ୟାରେଜ୍ ପୂର୍ବରୁ ବି ସେ ତା ହାତକୁ ନିଜେ ଚୁଡ଼ି କିଣିବନି, ମୁଁ ସବୁ ତା ଗୋଡ଼ଠୁ ମୁଣ୍ଡ ଯାଏ ମୁଁ ତାର ସବୁ କିଣିଦିଏ, ଆଉ ଏବେ ବି ମୁଁ ତାର ସେଇ ଜିନିଷକୁ ଧ୍ୟାନ ରଖେ, କିନ୍ତୁ ଏବେ ବେଶୀ ରଖିପାରୁନି ଯେହେତୁ ମୋତେ ମୋ ସଂସାର କଥା ଟେନସନ୍ ଲାଗୁଛି ଏବଂ ମୋ ମାଆଟାକୁ ଜମା ବି ଚାହିଁପାରୁନି। ଆଜି ତାଙ୍କରି ମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ମୁଁ ନିଜେ କିଛି ରୋଜଗାରକ୍ଷମ ହୋଇପାରିଛି, କିନ୍ତୁ ହେଇକି ବି ମୋତେ ନିଜ ସଂସାରକୁ ଧ୍ୟାନ ଦେବା ପାଇଁ ପଡ଼ୁଛି, ନିଜ ଜନ୍ମ କଲା ବାପା ମାଆଙ୍କ ପାଇଁ କିଛି ବି ଟିକେ କରିପାରୁନି। ତଥାପି ଯେତେବେଳେ ବି ମୋ ବାପା ମାଆଙ୍କର କିଛି ବି ଅସୁବିଧା ହେବ ମୁଁ ସେମାନଙ୍କ ପାଖରେ ଠିଆ ହେବି, ଆଉ ଆପଣମାନେ ବି ଠିଆ ହେବା ଦରକାର ପ୍ରତ୍ୟେକଟି ଝିଅ। ତେଣୁ କିଏ କେମିତି ଠିଆ ହେବ ସେଇଟା ତା ସେ ନିଜେ ହିଁ ଜାଣିଥିବେ, କିଏ ଫାଇନାନ୍ସିଆଲି ହେଉ କେବେ ବି ହେଉ, ତେଣୁ ବାପା ଘର ଆମ ପାଇଁ ସେତିକି ଦରକାରୀ ଯେତିକି ଶାଶୁଘର। ତେଣୁ ମୋ ମମିଠାରୁ ମୁଁ ଏହିସବୁ ଜିନିଷ ଶିଖିଛି, ସାକ୍ରିଫାଇସ୍ କରିବା, କେମିତି ତ୍ୟାଗ କରିବ, ସବୁ ଜିନିଷରେ ମୋ ମମି ପରିପୂର୍ଣ୍ଣ, ଆଉ ଯେଉଁଥିରେ କି ସେ ଆମମାନଙ୍କୁ ଭଲ ମଣିଷ କରିପାରିଛି, ଆଉ ତାର ସେ ସବୁବେଳେ ଆମମାନଙ୍କ ପାଇଁ ବହୁତ ହି ଖୁସି ଅନୁଭବ କରେ। ନାଇଁ ମ ମମି ହେରିକା ଗାଁରେ କିଏ ରହୁନାହାନ୍ତି, ଭାଇ ଚାକିରି କରିଛି ଭୁବନେଶ୍ୱରରେ ସବୁ ରହୁଛ, ଆସିଛନ୍ତି ବୁଲିବାକୁ ଟିକେ। ଆଗ ନବ କହୁନୁ ମମି, ତ ଏଇଠି ଆମର ଏବେ ଯାହା ଯେତିକି କିଣିବାର ଥିଲା ଆଉ ଟିକେ ବାସ୍ କିଣାକିଣି କରିକି ଆମେମାନେ ଏବେ ବାହାରି ଯିବୁ ଘରକୁ, ତାପରେ ମୁଁ ଟିକେ ଗ୍ରୋସରୀ ଦୋକାନକୁ ଯିବି, କିଣାକିଣି କ'ଣ କରିବାର ଅଛି କରିବି, କରିଦେଇକି ଆମେମାନେ ପଳେଇବୁ ଘରକୁ। ଘରକୁ ଗଲେ ବିରିୟାନୀ କେମିତି ବନା ହେଲା, କେମିତି ରାତିରେ ମୁଁ ମା ମମି ସହିତ ଟାଇମ୍ କାଟିଲି, ସବୁ ଜିନିଷ ଆପଣମାନେ ଆଉ ଗୋଟେ ବ୍ଲଗ୍ରେ ଦେଖିପାରିବେ। ଆଉ ବାସ୍ ଏତିକି ଭଲ ପାଇବା ଦିଅନ୍ତୁ, ବହୁତ ସାରା ଭଲ ପାଇବା ମୋ ଭାଇକୁ ମିଳେ ଯେଉଁଥିପାଇଁ ମୋତେ ଖୁସି ଲାଗେ, ଆଉ କେବଳ ମାନସ ବୋଲି ନୁହଁ ମୋର ପୁରା ଏଣ୍ଟାୟର ଫ୍ୟାମିଲି, ମୋର ବଡ଼ ପରିବାରଟେ, ମୋ ପରିବାରରେ ସବୁ ଭାଇ ଭଉଣୀମାନେ ମୋର ବହୁତ ହି ଭଲ, ଆଉ ସେମାନଙ୍କର ଆବଶ୍ୟକତା ଏବେ ବାହାଘର ବାହା ହେଇସାରିଲା ପରେ ସେମାନଙ୍କଠୁ ଦୂରେଇ ସାରିଲା ପରେ ଆମେମାନେ ବୁଝିପାରୁ। ଆଉ ସମସ୍ତଙ୍କୁ ଏତିକି କହିବି କି ସବୁବେଳେ ନିଜ ବାପଘର ପ୍ରତି ଯତ୍ନବାନ ରୁହନ୍ତୁ, ଆଉ ବାପଘରଙ୍କୁ କିଛି ଦିଅ ବା ନ ଦିଅ ସେମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁବେଳେ ମନ ଭିତରେ ଥାଉ, ଆଉ ସବୁବେଳେ ଚେଷ୍ଟା କରୁଥାଉ ନିଜର ଯଦି ଭାଇମାନେ ଅଛନ୍ତି ସେ ଭାଇମାନଙ୍କୁ ସପୋର୍ଟ କରିବା ପାଇଁ। ଆଉ ଭାଇକି କିଛି ବି କହିଦେଲେ ନା ସତରେ ଶାଶୁଘରେ ଆମକୁ ଭାରି କଷ୍ଟ ହୁଏ, ମୋତେ ତ ବହୁତ କଷ୍ଟ ହୁଏ, ମୁଁ ଜାଣିନି ଆପଣମାନେ କ'ଣ ଫିଲ୍ କରନ୍ତି। ତ ଏଇଠି ଏମିତି ଯାହା ଯେମିତି କିଣାବିକିଣି ଅଛି ସାରିଦେଇକି ଚାଲନ୍ତୁ ପଳେଇବା ଘରକୁ, ଘରେ ଗଲେ ଆପଣମାନଙ୍କ ସହିତ ବିରିୟାନୀ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି।